ଚାଷୀ ଆତ୍ମହତ୍ୟା ଓଡ଼ିଶାର ବୁକୁ ଥରାଇ ଦେଉଛି। ଦିନକୁ ଦିନ ଏକାଧିକ ଚାଷୀ ଆତ୍ମହତ୍ୟା ମହାମାରୀର ରୂପ ନେଇ ଓଡ଼ିଶା ସରକାରଙ୍କୁ ଏକ ଗମ୍ଭୀର ସମସ୍ୟାରେ ପକାଇ ଦେଇଛି। ଘଟଣାକ୍ରମେ ତା 23/10/2015 କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତର ଅଣ୍ଡେଇ ସାହି ଗ୍ରାମର ହରେକୃଷ୍ଣ ଜେନା ପିତା ସ୍ୱର୍ଗତ ପୂର୍ଣ୍ଣାନନ୍ଦ ଜେନା ବୟସ 45 ବାଇଗଣ ଫସଲ କ୍ଷତି ଏବଂ ଋଣ କିସ୍ତି ଶୁଝିବା ଚାପରେ କୀଟନାଶକ ବିଷ ଦାନାଦାର ଖାଇ ଆତ୍ମହତ୍ୟା କରିଛନ୍ତି। ବନ୍ଧନ ଦଶହରା ପଡ଼ିଗଲା, ଦଶହରା ପଡ଼ିଗଲାଠୁ ଡବଲ କିସ୍ତି କହିଲେ, ଡବଲ କିସ୍ତି ଆମ ପାଖରେ ନଥିଲା। ଗୋଟିଏ କିସ୍ତି 600 ଟଙ୍କା ଦେଇଛି ଆଉ ଡବଲ କିସ୍ତି 1200 ଟଙ୍କାରୁ ସେ 500 ଟଙ୍କା ଦେଇକି ମୁଁ କହିଲି କ'ଣ 500 ଟଙ୍କା ଦେଉଛୁ, ମୁଁ ସେଠି ଲୋକଙ୍କ ଆଗରେ ବେଜିତ ହେବି ଆଉ ସେଠୁ କହିଲେ ରହ ମୁଁ ନେଇକି ଆସୁଛି, ଆଣିକି ପୁଣି ଦେଇଗଲେ 700 ଟଙ୍କା। ଆଉ ତା'ପରେ 700 ଟଙ୍କା ଦେଇକି ସେ ତା'ପରେ ପୁଣି ଗଲେ ହାରି ଆସିକି ସେଠୁ ଏତିକି ବେଳକୁ କହିଲେ ମୁଁ ବିଷ ଖାଇଦେଇଛି। ଆଚ୍ଛା, ସେ ଯେଉଁ 700 ଟଙ୍କା ପରେ ଆଣିକି ଦେଲେ ଆପଣଙ୍କୁ କ'ଣ ଲାଗୁଛି, ସେ 700 ଟଙ୍କା ସେ ତାଙ୍କ ପାଖରେ ଥିଲା କି ସେ କେଉଁଠୁ ଆଣିଛନ୍ତି? କର୍ଜ କେଉଁଠୁ ଆଣିଛନ୍ତି, ତାଙ୍କ ପାଖରେ ନଥିଲା। ଆମେ ତ ତାଷରୁ ଚଳଉ ନା, ଆମ ତାଷ ତ ନୁକସାନୀ ହେଇଗଲା ଆଉ ଆଣିବୁ କେଉଁଠୁ, ଆଉ କ'ଣ କ'ଣଟା କରିଥିଲେ ସିନା ହେଇଥାନ୍ତା। ଆଉ କେଉଁ କେଉଁଠୁ ଲୋନ୍ କରିଥିଲେ ଆପଣ? ଅଧିକାରୀରୁ 15,000 ଆଉ ଏଲ୍ୟାଣ୍ଡରୁ 15,000। ଅଲଗା ଆଉ କେଉଁଠୁ ଲୋନ୍ କରିଥିଲେ? ଧାନ ତ ଧାନ କାଢ଼ିବା ସେଇ ଆଉ କେଉଁଠୁ। କେତେ ଜମି ଟୋଟାଲି ସେ ଚାଷ କରିଥିଲେ? ଚାଷ କରିଥିଲେ 2 ଏକର ଜମି ଚାଷ ଫସଲ ବାଇଗଣ କରିଥିଲୁ, ବାଇଗଣ ସେଇଠୁ ସବୁ ପୋକ ନାଗିଗଲା, ପୋକ ନାଗି ଡାଳ ସବୁ ମରିଗଲା। ତ ଯାହା ବି ଯାହା ବାହାରିଲା 5-10 କିଲୋ ଲେଖା ସେ ସବୁ ପୋକା ଗୋଟାଏ ଭଲ ହେଲେ ବାହାରିଲାନି, କିଛି ଟୋଟାଲ ଲାଭ ହେଲା। ଆଉ ଯାହା ଧାନ ଫସଲ ବି କିଛି କରିଛୁ, ତା'ପରେ ଧାନ କଡ଼ିଆ ସବୁ ଟଙ୍କା ନେଇଯାଇଛନ୍ତି, ସେ ସବୁ ଧାନ ନେବେ। ମଲା ପରେ ସମେତ ଆସିକି ପଇସା ମାଗୁଛନ୍ତି, ଆମଠୁ ଆଣିଛି ଧାନ କଡ଼ିଆ ଦିଅ, ଧାନ ଦେଢ଼ ବସ୍ତା ନେବେ, ବସ୍ତାଏ ଧାନର ପଇସା ଦେବେ, ଦେଢ଼ ବସ୍ତା ଧାନ ନେବେ। ଆମେ ଶୁଣୁଛୁ ଆପଣଙ୍କ ଠାରୁ ହରେକୃଷ୍ଣ ବାବୁ କିଛି ଟଙ୍କା ପଇସା ନେଇଥିବାର, କ'ଣ ପାଇଁ ସେ ଟଙ୍କା ପଇସା ନେଇଥିଲେ ଆଉ କେଉଁ ଆକାରରେ ନେଇଥିଲେ? ବିଲ କରିଥିଲେ, ଚାଷ କରନ୍ତି, ତାପରେ ଧାନ କାଢ଼ିବା ହିସାବରେ ନେଇଛନ୍ତି ଆଉ। କେତେ ଟଙ୍କା ନେଇଛନ୍ତି? 8,000 ଟଙ୍କା ନେଇଛନ୍ତି। ଆଚ୍ଛା, ବର୍ତ୍ତମାନ ହରେକୃଷ୍ଣ ବାବୁ ତ ଆତ୍ମହତ୍ୟା କରି ଏକ୍ସପାୟାର୍ ହେଇଛନ୍ତି, ତାପରେ ତମେ କେମିତି କ'ଣ ପଇସା ନେବା ପାଇଁ ଯୋଜନା କରୁଛନ୍ତି? ତାଙ୍କ ସ୍ତ୍ରୀ କୌଣସି ପ୍ରକାର ଦେବା ପାଇଁ ଚେଷ୍ଟା କରିବେ ଆଉ କ'ଣ କରାଯିବ ସେଥିରେ। ଆଚ୍ଛା, ଆପଣଙ୍କର ଋଣ କେମିତି କ'ଣ, ଆପଣଙ୍କ ଯେଉଁ କର୍ଜ ଧାନ କାଢ଼ିଆ ଦେଇଛନ୍ତି କେମିତି କ'ଣ ପାଇବେ ବୋଲି ଆଶା କରୁଛନ୍ତି? ଆମେ ଧାନ କାଢ଼ିଆ ଦେଇଛୁ, ଧର ମୁଁ 8-9,000 ଟଙ୍କା ଦେଇଦେଇଛି, 9,000 ଟଙ୍କା ତାଙ୍କ ଘରେ କହିବ। ଆମେ ତ ଜାଣିଛୁ, ଆମେ ତ ପଡ଼ିଶା ଲୋକ, ସମସ୍ତେ ଅଭାବ ଅନଟନ ଅଛି, ସିଏ ତାଙ୍କର ଯେମିତି ହେଲେ ଆମେ ବି ଯେମିତି ଅଭାବ, ସିଏ ସେମିତି ଅଭାବ। ଆମେ ଯଦି ଦେଇଦେଲୁ ତାହେଲେ ସେଇଟା ଆମେ ପାଇବୁ ନା, ଯେମିତି ହେଲେ ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ତାଙ୍କର କ'ଣ କରିବେ ବିଚାର କରିବେ ଆଉ। ଆମେ ଆଉ ଏଇକା ବର୍ତ୍ତମାନ କ'ଣ ସେ ବିଷୟରେ କହୁଛୁ, କହିବୁ ତାଙ୍କର ଧାନ ଅମଳ ହଉ। ତେଣୁ ମୁଁ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ଅପିଲ କରୁଅଛି, ଏଇ ହରେକୃଷ୍ଣ ଜେନାଙ୍କ ଉଜୁଡ଼ା ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ ନିମନ୍ତେ ଆମର କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ରକୁ ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର 0671250810 ଫୋନ୍ କରି ସହାୟତା ପାଇଁ ଚାପ ପ୍ରୟୋଗ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ଅଣ୍ଡେଇ ସାହି ଚମ୍ପତି ଗ୍ରାମ ପଞ୍ଚାୟତ ସାଲେପୁର ବ୍ଲକ କଟକ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହାର୍ଡ଼ ପାଇଁ।